ଜୀବନଟା ମୋର ପୁରା ସ୍କୁଲ ରୁଟିନ୍ ହେଇଗଲାଣି। କହିବାକୁ ଗଲେ ତାଠାରୁ ବି ଅଧିକ କଠିନ ହେଇଗଲାଣି। ସକାଳୁ ଉଠେ, ସେଇ କାମରେ ଲାଗିଯା, ବାସନ ମାଜେ, ଲୁଗା ସଫା କରେ, ତାକୁ ନେଇ ଶୁଖା। ବେଳେବେଳେ ତ ଏମିତି ଲାଗୁଛି, ଏଇ ଲୁଗା ଶୁଖ ଶୁଖ ମୁଁ ଏଇ ତାରରେ କେତେବେଳେ ଓଳି ପଡ଼ିମି। ଆଉ ହଉ ଛାଡ଼ନ୍ତୁ, ସେ ଦୁଃଖ ଭରା କାହାଣୀ ଆଉ କେବେ କହିମି। ଆଉ ସକାଳୁ ସକାଳୁ ଲେମ୍ବୁ ପାଣି ପିଇ ପିଇ କାମ ଚାଲି ରୋଷେଇ କରିବୁ। ଆଉ ଏଠି ଟିକେ ବସି ପଡ଼ିଲି ମାଆକୁ କାମରେ ସାହାଯ୍ୟ କରିବା ପାଇଁ। ଆଉ ଏତିକି ବେଳେ ଦେଖେ ତ ଦହିବରା ବାଲା ଭାଇ ଆସିଛନ୍ତି। ଆଉ ମୁଁ ସିଧା ଦୌଡ଼ି ଚାଲିଲି ତାଙ୍କ ପାଖକୁ ନିମିକି ଘୁଗୁନି ଆଣିବା ପାଇଁ। ଆଉ ନେଇକି ଆସି ଘରେ ବସିଗଲି ଖାଇବା ପାଇଁ। ଆଉ ଏତିକିରେ କ'ଣ ମୋ ପେଟ ପୁରିବ ଯେ? ପୁଣି ଭଜା ଆଉ ରୁଟି ଖଣ୍ଡେ ହାତରେ ଧରିକି ବୁଲି ବୁଲି ଖାଇ ଦେଇକି ମୁଁ ଚାଲିଲି ରୋଷେଇ ଘରକୁ, କାହିଁକିନା ଖରାବେଳେ ପୁଣି କ'ଣ ଖାଇମି ତାର ଅନୁସନ୍ଧାନ କରିବା ପାଇଁ। ଠିକ୍ ଆସି ଦେଖେ ତ ମା ଆଳୁ ବଖରା କରିସାରିଲାଣି ଆଉ ଏବେ ମାଛ ଭଜା ହବ। ମୁଁ ବସିଗଲି ଚୁଲି ପାଖରେ ମାଛ ଭାଜିବା ପାଇଁ। ମାଛ ଆମର ଭଜା ହେଇଗଲା ଆଉ ମୁଁ ଚାଲିଲି ଖାଇବା ପାଇଁ। କିଏ ବଞ୍ଚିବା ପାଇଁ ଖାଏ, ହେଲେ ମୁଁ ଖାଇବା ପାଇଁ ବଞ୍ଚିଛି। ମାଛ ଭଜା ସହ କଞ୍ଚା ଲଙ୍କା ଦଳି ଦେଇକି ମାଆର ମୋର ବସିଗଲୁ ପୁରା ଖାଇବା ପାଇଁ। ଆଉ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଟାଟା।